ବେଦାନ୍ତର ଯୋଉ ଜମି ଅଧିଗ୍ରହଣ ହେଇଥିଲା ସେ ପ୍ରକ୍ରିୟାକୁ ମଧ୍ୟ ଆମେ ସମସ୍ତେ ବିରୋଧ କରିଥିଲୁ ସେ ସମୟରେ, ଯୋଉଭଳି ଭାବରେ ଜଗନ୍ନାଥଙ୍କ ଜମିକୁ ସେମାନେ ବେଦାନ୍ତ ହାତକୁ ଟେକି ଦେଇଥିଲେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଘଟଣା ଥିଲା ଯାହାକୁ ନେଇକି ସେ ସମୟରେ ଆନ୍ଦୋଳନ ମଧ୍ୟ ହେଇଛି, କିନ୍ତୁ ସେ କଥାକୁ ଲମ୍ବା ସମୟ ବିତିଗଲାଣି। ଆଜି ମଧ୍ୟ ବେଦାନ୍ତ ସେଠୁ ଚାଲିଯାଇଛି। ଆଜି ସେ ଜମି ପୁଣି ଯୋଉମାନଙ୍କର ଥିଲା ସେମାନଙ୍କ ହାତରୁ ଜମି ଫେରିବାର ଆବଶ୍ୟକତା ଅଛି। ତେଣୁ ଆମେ ଦାବି କରିବୁ ଯେ ଯୋଉ ଜମିଗୁଡ଼ିକ ଯୋଉଟା ଜଗନ୍ନାଥଙ୍କ ଜମି ଥିଲା, ଯୋଉଠି ଯାହାର ଜମି ଥିଲା, ସେ ଜମି ସେମାନଙ୍କୁ ଫେରାଇ ଦେବା ଦରକାର। ଦେଖନ୍ତୁ, ସିଏ ତାଙ୍କର ବ୍ୟକ୍ତିଗତ ଏଜେଣ୍ଡା ପାଇଁ କରୁଛନ୍ତି। ଯୋଉମାନେ ଏଠି ବିଭିନ୍ନ ସମୟରେ ନିଜର ଏଜେଣ୍ଡା ଫିଟ୍ କରିବାକୁ ଆନ୍ଦୋଳନ କରୁଛନ୍ତି, ତାଙ୍କ ଆନ୍ଦୋଳନ ତାଙ୍କ ବାଟରେ ଅଛି। କିନ୍ତୁ ଆମର ଯୁକ୍ତି ହେଉଛି ଯେ ଜମିଗୁଡ଼ିକ ଯୋଉମାନଙ୍କର ଥିଲା, ଯେହେତୁ ବେଦାନ୍ତ ସେଠି ହେଲା ନାହିଁ ଏବଂ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ହେଇଥିଲା, ତେଣୁ ସେ ଜମି ସେମାନଙ୍କ ହାତକୁ ପୁନଃ ହସ୍ତାନ୍ତର ହେଇଯିବା ଦରକାର। ଯୋଉଟା ଜଗନ୍ନାଥ ଜମି ତାଙ୍କ ପାଖକୁ ପଳେଇବା କଥା, ଯୋଉଟା ଯାହା ଜମି ତା ପାଖକୁ ଯିବା କଥା, ଏଇଟା ହେବା ଦରକାର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳର ଭୂମିକାରେ ଅଛି, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଅହରହ ଚେଷ୍ଟାରେ ଅଛି। ତେଣୁ ଯୋଉଭଳି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କେନ୍ଦ୍ରୀୟ ଯୋଜନାକୁ ହଡପ କରୁଛି, ଏଠି ଜନପ୍ରତିନିଧିମାନେ ଜନପ୍ରତିନିଧିର ଭୂମିକାରେ ତାଙ୍କ ଦଳରେ ନାହାନ୍ତି, ତେଣୁ ଏଠି ଗୋଟେ ଗଣତନ୍ତ୍ରରେ ଗୋଟେ ଭିନ୍ନ ଏକ ରୂପ ଓଡ଼ିଶାର ବିଜୁ ଜନତା ଦଳର ଗଣତନ୍ତ୍ର ରାଜନୀତି ଭିତରେ ଦେଖାଯାଉଛି। ତେଣୁ ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଆସିବାକୁ ଚାହିଁବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ, କିନ୍ତୁ ଯୋଉମାନେ ଆସିବେ ତା ଉପରେ ବି ତର୍ଜମା କରାଯିବ। ପାର୍ଟି ସ୍ଥିର କରିବ କୋଉମାନଙ୍କୁ ନବ କୋଉମାନଙ୍କୁ ନ ନବ, ତେଣୁ ପାର୍ଟିର ସଭାପତି ପାର୍ଟିର ସିନିୟର ଲିଡର ତା ଉପରେ ନିଶ୍ଚିତ ଭାବରେ ନେବେ। ସାଧାରଣ ଭାବରେ ଭାରତୀୟ ଜନତା ପାର୍ଟିର ଦ୍ୱାର ସବୁବେଳେ ଉନ୍ମୁକ୍ତ ଅଛି, ସମସ୍ତେ ଯେ କେହି ବି ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରିବେ।